ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିରେ ଆଜିର ଅଧ୍ୟାୟରେ। ମଣିଷ ପ୍ରତ୍ୟେକ ଦିନ ଦିନସାରା କାମ ପରେ ସନ୍ଧ୍ୟାବେଳକୁ ଟିକିଏ ମନୋରଞ୍ଜନ କରିବାକୁ ଚାହେଁ। ଏ ଦିନଚର୍ଯ୍ୟାର ଶେଷ ପରେ ସେ ଚାହେଁ କେମିତି ଜୀବନ ଟିକିଏ ଉତ୍ସବ ମୁଖରିତ ହୁଅନ୍ତା, ସେଥିପାଇଁ ସୃଷ୍ଟି କରିଥିଲା ସଙ୍ଗୀତ, ନୃତ୍ୟ, ନାଟକ, ତାପରେ ଆରମ୍ଭ ହେଲା ସିନେମା। କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସବୁ ପରେ ବି ଯାତ୍ରା ବହୁତ ଉପରେ ଅଛି ଏବଂ ଆଗରେ ଅଛି। ସେହିଭଳି କିଛି ଯାତ୍ରା କଳାକାରଙ୍କ ଜୀବନକୁ ନେଇ ଆଜି ଆମର ଏଇ ଅଧ୍ୟାୟଟିକୁ ଆରମ୍ଭ କରିବାକୁ ଚେଷ୍ଟା କରୁଛି। ତ ସେହି ଯାତ୍ରା କଳାକାରମାନଙ୍କର ଗାଁ ବରଡ଼େଶ୍ୱର। ଖାଲି ବରଡ଼େଶ୍ୱର ଜନ୍ମ ଦେଇଛି ଯାତ୍ରା କଳାକାରଙ୍କୁ ତାହା ନୁହେଁ, ଏଠି ଜନ୍ମ ହୋଇଛନ୍ତି କବି, ସାହିତ୍ୟିକ। ଏଇ ବରଡ଼େଶ୍ୱର ମହାପ୍ରଭୁଙ୍କର ନାମ, ଶିବଙ୍କର ନାମ। ପ୍ରଥମେ ଗାଁ ବସିବା ପୂର୍ବରୁ ଶିବ ଏଠି ଆବିର୍ଭାବ ହୋଇଥିଲେ, ତାପରେ ଗାଁ ବସିଥିଲା। କେମିତି ଓ କାହିଁକି ସବୁ ବିଷୟ ଜାଣିବା ଗାଁ ଭିତରେ ବରଡ଼େଶ୍ୱର ଆଗରେ। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏଣ ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ନମସ୍କାର। ବରଡ଼େଶ୍ୱର ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା? ଆମର ଦୀର୍ଘ 600 ବର୍ଷ ପୂର୍ବରୁ ଏଇ ବାବା ବରଡ଼େଶ୍ୱର ଯେଉଁ ମନ୍ଦିର ଅଛନ୍ତି, ମହାଦେବ ଅଛନ୍ତି, ତାଙ୍କର ବରଡ଼ା ବଣରୁ ଉତ୍ପତ୍ତି ହୋଇଥିଲା ବୋଲି ତାଙ୍କ ନାଁ ବରଡ଼େଶ୍ୱର। ବରଡ଼ା ଅର୍ଥ ତାଳ, ଠାକୁରଙ୍କ ନାଁ ବରଡ଼େଶ୍ୱର, ବରଡ଼େଶ୍ୱର। ସେ ଠାକୁରଙ୍କ ନାମ ଅନୁସାରେ ଆମର ଗାଁଟିର ନାମ ହେଇଛି ବରଡ଼େଶ୍ୱର। ବରଡ଼େଶ୍ୱରଙ୍କର ମହିମା ଆଉ ଆମ ଗାଁର ଐତିହ୍ୟ ସମ୍ପର୍କରେ ଟିକେ। ବହୁତ ଲୋକ ଏଠି ଆସିକି ଶରଣାପନ୍ନ ହୁଅନ୍ତି ବାବା ବରଡ଼େଶ୍ୱରଙ୍କ ପାଖରେ, ଯାହାର ଯାହା ମାନସିକ ଥାଏ ସେ ପୂରଣ ହୋଇଯାଏ, ତେଣୁକରି ବରଡ଼େଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ତେଣୁକରି ଏଠି ବହୁତ ଦିନର ଆମର ରହିଛି। ମୋଟାମୋଟି ଭାବରେ କବି, ଲେଖକ ଏମାନେ ସବୁ ଥିଲେ ମଧ୍ୟ, ଯାତ୍ରା କଳାକାର ଥିଲେ ମଧ୍ୟ ବରଡ଼େଶ୍ୱରଙ୍କ ଦ୍ୱାରା ହିଁ ଆମ ଗାଁ ପରିଚିତ ହୋଇଛି ବା ପ୍ରସିଦ୍ଧି ଲାଭ କରିଛି, ନାଇଁ କି? ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ଶ୍ରୀଯୁକ୍ତ ଚକ୍ରଧର ପଣ୍ଡା ମହୋଦୟ, ନାଇଁ କି? ଆଜ୍ଞା। ଆଉ ଆପଣ ଆମ ତ ଗାଁର ଅନ୍ୟତମ ଗୌରବ, ଜଣେ କବି ଆଉ ସାହିତ୍ୟିକ ହିସାବରେ ଆପଣଙ୍କର
ବହୁ ସୁନାମ ଅଛି। ଏଇ କବିତା ଆଉ ସାହିତ୍ୟ କେବେଠୁ ଆରମ୍ଭ କଲେଣି? ମୋ 7 ବର୍ଷ ବୟସରୁ ପ୍ରଥମେ କବିତା ଆରମ୍ଭ। ପ୍ରଥମ କବିତାଟି ହେଲା ଦୁର୍ବାଦଳ ମୂର୍ତ୍ତି ରାମ ଶରୀରରେ ଶରୀର ପୂଜିବା ଆସ ତାଙ୍କ ପୟର ରାମଙ୍କ ଉପରେ। ଏଇ ଯେଉଁ କବିତା ଆଉ ସାହିତ୍ୟ ଚର୍ଚ୍ଚା କରି ସରକାରୀ ବେସରକାରୀ ଏମିତି କିଛି ପ୍ରୋତ୍ସାହନ ଆପଣଙ୍କୁ ମିଳିଛି? 50ରୁ ଉର୍ଦ୍ଧ ପୁରସ୍କାର ମାନପତ୍ର ଇତ୍ୟାଦି ମିଳିଛି। ଯାହା ହଉ, କେତେ ସୁନ୍ଦର କଥା। ମୋତେ ଖାଲି କୁହନ୍ତୁ ଆମ ଗାଁର ମନ୍ଦିର ବିଷୟରେ, ଆମ ଗାଁରେ କ'ଣ କ'ଣ ସବୁ ମନ୍ଦିର ଅଛି ଆଉ ମନ୍ଦିର ସମ୍ପର୍କରେ? ଆମ ଗାଁର ମୁଖ୍ୟ ମନ୍ଦିର ଆଜ୍ଞା ଏଇ ବରଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଏ ମନ୍ଦିରର ଶିବଲିଙ୍ଗ 5ମ ଶତାବ୍ଦୀରେ ଆବିର୍ଭୂତ ହୋଇଥିବା କଥା କିମ୍ବଦନ୍ତୀ କହେ। ମାତ୍ର 12ଶ ଶତାବ୍ଦୀରେ ଶିବଲିଙ୍ଗର ପରିଚୟ ଆମେ ପାଇଛୁ। ନିକଟରେ ଗୋଟିଏ ଅନନ୍ତପୁର ବୋଲି ଗାଁ ଅଛି, ସେ ଗାଁରୁ ଗୋଟିଏ ଗାଈ ଆସେ, ଗାଈ ଆସିକି ବରଡ଼ ଗାଈ, ବରଡ଼ କହିଲେ ଛୁଆ ଦେଇନଥିବା ଗାଈ। ଆଚ୍ଛା, ସେଇ ଛୁଆ ଦେଇନଥିବା ଗାଈର ଚିରରୁ କ୍ଷୀରସ୍ରାବ ହୁଏ, ମାନେ ଯେଉଁଟା ହବା କଥା ନୁହେଁ ସେଇଟା ହୁଏ, ଯେଉଁଟା ହବା କଥା ନୁହେଁ ସେଇଟା। ବା ବା ବା, ଏଇ ଯେହେତୁ ବରଡ଼ ଗାଈର କ୍ଷୀରରେ ସେ ସ୍ନାନ ହଉଥିଲେ, ଯେହେତୁ ବରଡ଼ା କୁଞ୍ଜ ଭିତରେ ତାଳବଣ କୁଞ୍ଜ ଭିତରୁ ଆବିଷ୍କୃତ ହେଇଥିଲେ, ତେଣୁ ତାଙ୍କ ନାଁ ବରଡ଼େଶ୍ୱର ବୋଲି ରଖା। ବହୁ ପୁରାତନ ମନ୍ଦିର, ପାଖାଖ 50 ଖଣ୍ଡ ଗାଁର ଭକ୍ତମାନେ ସବୁ ଏଠି ଆସନ୍ତି। ଯାହା ପୂଜା ଅର୍ଚ୍ଚନା ହୁଏ ଏସବୁ ବାବଦରେ ଖର୍ଚ୍ଚ ଯେଉଁ ସରକାରୀ ଦିଅନ୍ତି, ବ୍ରାହ୍ମଣ ମାନେ କରନ୍ତି, ଆଉ ଠାକୁରଙ୍କର ରହିଛି ସମ୍ପତ୍ତି ରହିଛି ଗାଁ ଠାରୁ ଟିକେ। ଆଉ ଗୋଟେ ଜାଗାରେ ଗୋଟେ ଆମର ବଙ୍ଗାଳୀ ବସ୍ତି ଅଛି, ସେଠି ଦୁର୍ଗା ମନ୍ଦିର ଅଛି। କେବଳ ଆମ ଗାଁରେ ଶିବ ମନ୍ଦିର ଆଉ ଦୁର୍ଗା ଶକ୍ତି ମନ୍ଦିର, ଏତିକି ଆଉ କ'ଣ ମନ୍ଦିର ଅଛି ନା? ଆଉ ମନ୍ଦିର କିଛି? ଆଚ୍ଛା ଆଚ୍ଛା, ଯା ହଉ ଆଜ୍ଞା, ହଉ ହଉ, ଧନ୍ୟବାଦ। ବାବା ବରଡ଼େଶ୍ୱରଙ୍କ ପୀଠର ଗାଁ ଇଏ ବରଡ଼େଶ୍ୱର, ନାଇଁ ଆମ ଗାଁର ଗର୍ବ କରୁ, କେଉଁମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମ ଗାଁ? ଆମ ଗାଁର ଗର୍ବ ଭିତରେ କହିବାକୁ ଗଲେ ପ୍ରଥମେ ଆମର ଜଣେ ଅଛନ୍ତି କବି ଏବଂ ନାଟ୍ୟକାର ଶ୍ରୀଯୁକ୍ତ ଚକ୍ରଧର ପଣ୍ଡା ମହୋଦୟ, ତାପରେ ଆମର ଜଣେ ଯାତ୍ରା ହାସ୍ୟାଭିନେତା ଶ୍ରୀଯୁକ୍ତ ବିଦ୍ୟାହରପଲ୍ଲୀ, ଏବଂ ସେଇ ଯାତ୍ରା କଳାକାର ଆଉ ଜଣେ ହେଉଛି ଶ୍ରୀଧର ଲକି, ଯିଏକି ବର୍ତ୍ତମାନ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ତାପରେ ଆମର ଜଣେ ଅଛନ୍ତି ବୟସ୍କ ଲୋକ, ଜଣେ ହେଉଛି ରେଡ଼ିଓ ଆର୍ଟିଷ୍ଟ, ସେ ବି ବହୁତ ଆଗରୁ ଗାଉଥିଲେ, ଏବେ ଛାଡ଼ିଲେଣି। ତାଙ୍କ ନାଁ କୃଷ୍ଣଚନ୍ଦ୍ର ଦତ୍ତ। ଏବଂ ଏଇ ଗାଁରୁ ଜଣେ ପୁଅ ଆମର ଯିଏ ଗତ ମେଟ୍ରିକ ପରୀକ୍ଷାରେ ସେ ହେଉଛି ବେଷ୍ଟ ଷ୍ଟ୍ରେନ୍ଥ ପାଇଥିଲା, ତା ନାଁ ହେଉଛି କ୍ଷୀରୋଦ ପଣ୍ଡା। ଏମିତି ଅଛନ୍ତି। ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଛୋଟ ମୋର ଜ୍ଞାତି, ଛୋଟ ମୋର ଜ୍ଞାତି। ଅଭିମନ୍ୟୁ ବାବୁ, ଆପଣ ଚିଠି ଦେଇଥିଲେ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଆସିବା ପାଇଁ, ଆମେ ତ ଆସିକି ପହଞ୍ଚିଲୁ। ଏବେ ଯେଉଁ ସ୍କୁଲ ଭିତରେ ଠିଆ ହୋଇଛି, ଆପଣଙ୍କ ସାଙ୍ଗରେ ଭେଟ ହୋଇଛି, ଭଲ ହେଲା। ମୋତେ ଟିକେ ଶିକ୍ଷାର ବ୍ୟବସ୍ଥା ବିଷୟରେ କୁହନ୍ତୁ, ଆମ ଗାଁରେ କ'ଣ କ'ଣ ସବୁ ସ୍କୁଲ ଅଛି? ଆମ ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି ଗୋଟେ ଅଛି, ଯାହାକି ଅଙ୍ଗନବାଡ଼ିଟା ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହୋଇନି, ଇନକମ୍ପ୍ଲିଟ୍ ହୋଇକି ରହିଛି। ଆଉ ସ୍କୁଲ କେଉଁଠି ଚାଲିଛି? ଅଙ୍ଗନବାଡ଼ି କ୍ଲବ ଘରେ ଚାଲିଛି ବର୍ତ୍ତମାନ। କ୍ଲବ ଘରେ? ଆଜ୍ଞା। ନା, ପ୍ରାଥମିକ ସ୍କୁଲ, ଅଙ୍ଗନବାଡ଼ି? ଆଜ୍ଞା।
ଆଉ ତାପରେ ପଢିବା ପାଇଁ ପିଲା କୋଉଠିକି ଯାଆନ୍ତି? ପଢିବା ପାଇଁ ଆମର ପଞ୍ଚାୟତ ତୋଡଙ୍ଗା ପଞ୍ଚାୟତର ଗୋଟେ ହାଇସ୍କୁଲ ଅଛି, ସେଠି ଯାଆନ୍ତି ପଢିବା ପାଇଁ। ପାଖରେ ଚିହ୍ନାମଲ୍ଲେ ଏମ୍ଇ ସ୍କୁଲ ଅଛି, ସେଠି ପିଲା ଯାଆନ୍ତି ପଢିବା ପାଇଁ। କଲେଜ କୋଉଠିକି ଯାଆନ୍ତି? କଲେଜ ବାରିପୁର, ଏପଟେ କେନ୍ଦ୍ରାପଡ଼ା, ଆଉ ବାହାରେ ବି ଭଦ୍ରକ ଯାଆନ୍ତି ପଢିବା ପାଇଁ। ମୁଖ୍ୟ ସମସ୍ୟା ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ କେହି ନାହାନ୍ତି। ପୂର୍ବରୁ ଥିଲେ ସୁରେନ୍ଦ୍ର କୁମାର ପଣ୍ଡା, ସିଏ ଦୀର୍ଘ ସାତ ଆଠ ମାସ ହେଲା ଚାଲିଛି। ଆଉ ଦୀର୍ଘ ତିନି ବର୍ଷ ହେଲା ଆସୁନି ଏସ୍ଆଇଜି ଆର୍ଏମ୍ଜି ପଇସା ଆସୁନି, ଅଫିସ ମେଣ୍ଟେନ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଆମେ କାହାକୁ ଜଣେଇଛନ୍ତି? ସରପଞ୍ଚ ଜଣେଇଛୁ, ଆଉ ଏମ୍ଏଲ୍ଏ ଏମ୍ପି ପର୍ଯ୍ୟନ୍ତ ଯାଇନୁ, ବିଓଙ୍କୁ ଜଣେଇଛୁ, ସିଆର୍ ସିଂ ଜଣେଇଛୁ। ବର୍ତ୍ତମାନ ମୁଖ୍ୟ କଥାଟା ଆପଣ କହିବାକୁ ଚାହୁଁଛନ୍ତି ଯେ ଆମର ପ୍ରଧାନ ଶିକ୍ଷକ ଏହା ପାଇଁ ଆପଣ ଯାହା ଜଣେଇଛନ୍ତି ଯେଉଁମାନଙ୍କୁ, ସେମାନଙ୍କ ପାଖରେ କଥା ପହଞ୍ଚି ପାରିନି ବା ପହଞ୍ଚି ପାରିବାର ସୁବିଧା ନାହିଁ, ତେଣୁ ଯେମିତି ହେଲେ ପହଞ୍ଚିବାର ବ୍ୟବସ୍ଥା କରନ୍ତୁ, ନହେଲେ ପାଠପଢ଼ା ଏତିକିରେ ଠପ୍ ହେଇଯିବ। ହଉ ଆଜ୍ଞା, ନମସ୍କାର। ଗାଁର ଚଳଣି କ'ଣ କରିକି ଚଳନ୍ତି ଆମ ଗାଁ ଲୋକେ? ଧାନ ଚାଷ କରନ୍ତି। ମାନେ ଚାଷ କହିଲେ ମାନେ କ'ଣ? ତିନି ରକମ ଧାନ ଚାଷ କରନ୍ତି। କ'ଣ କ'ଣ? ପ୍ରଥମ ଧାନ ଚାଷ, ଦ୍ୱିତୀୟ ମାଛ ଚାଷ ମଧ୍ୟ ଅଛି, ପାନ ଚାଷ ଅଛି। ପାନ ଚାଷର ଗୋଟିଏ ସୁବିଧା, ଆଠ ଦିନର ତା ପଇସାଟା ବାହାରିପାରେ। ପାନ ଚାଷ ମାନେ ବରଜ ତିଆରି କରିଛନ୍ତି? ବରଜ ତିଆରି। ଯୋଉଟା ଆମର ତ ଇଆଡ଼େ ହଉନଥିଲା ଆଗରୁ ନା ହେଲାଣି? ନା, ଏଇଟା ପରମ୍ପରା ବି କିଛି କିଛି ଏଠି ଚାଷୀ ଆରମ୍ଭ କଲେଣି, ନାଇଁ କି? ନହେଲେ ଆଗରୁ ସବୁ ସେ ବାଲେଶ୍ୱର ସାଇଡ଼, ବାଲେଶ୍ୱର ଥିଲା, ଏଠି ମଧ୍ୟ ଥିଲା, ପୁରୀ ସାଇଡ଼, ଏମିତି ସିଆଡ଼େ ସବୁ ପାନ ବରଜ ହୁଏ। ଆମର ଏଇଟା ହଉନଥିଲା, ଏଇଟା ହେଲାଣି। ଚାଷ ପାଇଁ ପାଣିର ବ୍ୟବସ୍ଥା କେମିତି କ'ଣ? ପାଣିର ଡଟ୍ ଏରିଆ, ଆଉ ପାଣି କେଉଁଠି ସାଲ ଫାଲ ଅଛି, ଏମିତି ଡଟ୍ ଏରିଆ। ଆଉ ଚାଷ ଛଡ଼ା ଆଉ କ'ଣ କରି ଚଳନ୍ତି ଆମ ଗାଁ ଲୋକେ? ସାର୍, ଆମ ଗାଁରେ ତ ବହୁତ ରହିଛନ୍ତି ଶିକ୍ଷକ ରହିଛନ୍ତି, ମାନେ ଚାକିରି ଚାକିରି ଚାଷ ଛଡ଼ା ଚାକିରି ଚାକିରି ବି ଅଛି। ଚାକିରି ହେଉଛି ଶିକ୍ଷକ ବେଶୀ, ତା ଛଡ଼ା ଅଲଗା କିଛି ସଂସ୍ଥାରେ ତ ଚାକିରି କରିଥିବେ? ହଁ ସାର୍, ତ ରହିଛନ୍ତି। ବର୍ତ୍ତମାନ ତ ଓଡ଼ିଶା ବାହାରକୁ ବହୁତ ଲୋକ ପଳେଇ ଯାଉଛନ୍ତି, ଆମ ଓଡ଼ିଶା ଲୋକ ପଳେଇ ଯାଉଛନ୍ତି। ସେଠି କୋଉଠି କୋଉଠିକି? ବାଙ୍ଗଲୋର ପଳାଉଛନ୍ତି, ସୁରାଟ ବି ଯାଉଛନ୍ତି, ଗୁଜରାଟ ବି ଯାଉଛନ୍ତି। ସାର୍, କମ୍ପାନୀ ରହିକି ବି ସେମାନେ କମ୍ପାନୀ କାମ କରୁଛନ୍ତି, କମ୍ପାନୀ କାମ କରୁଛନ୍ତି ସାର୍। ଓହୋ, ମାନେ ସୁରାଟରେ କୌଣସି ସୂତାକଳ ଫୁତାକଳ ଏଠି ଯାଇ କାମ କରୁଛନ୍ତି, ତେଣୁ ମୋଟାମୋଟି କଥା ଆମ ଗାଁ ଲୋକ ଚଳିବେ, ଚାଷ କରିବେ, ବ୍ୟବସାୟ କରିବେ, ଆଉ କିଛି ଚାକିରି ବାକିରି। ହଁ, ଚାକିରି ସେମିତିଆ କିଛି ନୁହଁ, ବେଶୀ କିଛି ନୁହଁ ଆମ ଗାଁରେ, ବେଶୀ ବ୍ୟବସାୟ ଆଉ ଚାଷବାସ ଆପଣ ନା? ଆଜ୍ଞା, ହଉ ହଉ ଆଜ୍ଞା। ଏଇ ଆମ ଗାଁ ବରଡ଼େଶ୍ୱର, ଆମ ପଞ୍ଚାୟତ ତୋଡ଼ଙ୍ଗା, ଆମ ବ୍ଲକ ବନ୍ତ, ଜିଲ୍ଲା ଆମର ଭଦ୍ରକ। ଆମ ଗାଁରେ ଲୋକ ସଂଖ୍ୟା ପ୍ରାୟ 3000, ଘର ସଂଖ୍ୟା 300, ପାଞ୍ଚଟି ସାହିକୁ ନେଇ ଆମର ଏ ଗାଁ ବରଡ଼େଶ୍ୱର। ଆମ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ତାପରେ ଆଉ କିଛି ଚାଷ ହୋଇପାରେ ନାହିଁ, କିନ୍ତୁ ମାଛ ଚାଷ କରନ୍ତି, ପାନ ଚାଷ କରନ୍ତି। ଗାଁରେ ମୋଟାମୋଟି 60% ଶିକ୍ଷିତ ଲୋକ ଥିଲେ ବି ଗାଁ ଟିକେ ଭାରି କଷ୍ଟିଆ ପରିସ୍ଥିତିରେ ଚାଲିଛି। ଗାଁ ଭିତରେ ଚାଲି ଚାଲି ଆସିଲା ଭିତରେ ମୁଁ ଦେଖିଲି ରାସ୍ତାଘାଟ ଗୁଡ଼ିକ ଟିକେ, ତଥାପି ବୁଲିବା ତ ଆସୁନୁ ମୋ ସାର୍ ଗାଁ ଭିତରକୁ। ଆଜ୍ଞା, ନମସ୍କାର।
ଶ୍ରୀଯୁକ୍ତ ବିଦ୍ୟାଧର ପଲ୍ଲୀ ମହୋଦୟ, ଆମ ଯାତ୍ରା ଜଗତର ଅନ୍ୟତମ ହାସ୍ୟ ଅଭିନେତା ହିସାବରେ ଆପଣ ବହୁ ପ୍ରସିଦ୍ଧ। ଆପଣଙ୍କ ପାଇଁ ମୁଖ୍ୟତଃ ମୁଁ ଏଇ ଗାଁକୁ ପଳେଇ ଆସିଛି। ଠାକୁର ତ ମୁଖ୍ୟ, ତା ଭିତରେ ଗର୍ବ ଗୌରବ ଭିତରେ ଆପଣ ବି ଜଣେ ମୁଖ୍ୟ, ତେଣୁ ସେଥିପାଇଁ ମୁଁ ଚାହୁଁଛି ଟିକେ କ'ଣ କି ଆପଣ କେବେଠୁ ପଳେଇ ଆଇଲେଣି ଗାଁକୁ ଯାତ୍ରା ଛାଡ଼ିକି? ଆମେ ଚାହୁଁଥିଲେ ଗୋଟେ ଯେ ସରକାର କେମିତି ଗୋଟେ କରନ୍ତେ ଯେମିତି ଶିଳ୍ପ ହେଇଛି ସବୁ, ତେଣୁ ଇଏ ବିଡ଼ି ଯିଏ ବୋଳୁଛନ୍ତି ତାଙ୍କର ଗୋଟେ ଶିଳ୍ପ ହେଇଯାଇଛି, ସିନେମାବାଲାଙ୍କର କି ଶିଳ୍ପ ହେଇଛି, ତା ଟେକ୍ନିସିଆନ ମାନେ ସେ ଶିଳ୍ପ କରିଛନ୍ତି, ଠିକ ସେମିତିଆ ଆମର ଯାତ୍ରାଟା ଗୋଟେ ଶିଳ୍ପ ହେଲେ ଭଲ ହୁଅନ୍ତା। ଭଲ ହୁଅନ୍ତା ଯେ କିନ୍ତୁ ଯାତ୍ରା କଳାକାରଙ୍କ ପାଇଁ ସେଇଟା ସୁବିଧା ହଉନି। କାହିଁ କାହିଁ କାରଣ କ'ଣ ସେଇଟା ହେଇପାରୁନି? ତାପରେ କଳାକାର ମାନଙ୍କର ବି ଏକତା ନାହିଁ ବର୍ତ୍ତମାନ, ଯୋଉ କଳାକାର ସଂଘ ବଡ଼ ଅସୁବିଧା ହେଇଯାଇଛି। ନିଜ ସ୍ୱାର୍ଥ ପାଇଁ ସମସ୍ତେ ମୁଁ କେମିତି 10 ଲକ୍ଷ ପାଇମି, ସେ କହୁଛି ମୁଁ 15 ଲକ୍ଷ ପାଇମି, ମାନେ ଏମିତି ଚାଲିଛି। କିନ୍ତୁ ଯୋଉ ଛୋଟିଆ କଳାକାର ସେମାନେ କୋଡ଼ିଏ ନଜର ଦେଉନାହାନ୍ତି କି? ଆଚ୍ଛା ଯାତ୍ରା ତ ଛାଡ଼ି ସାରିଲେଣି, ଏବେ ଗାଁ ଗହଳିରେ ଡ୍ରାମା ଡିରେକ୍ସନ ଫିକ୍ସନ ତାକୁ କରିଥାନ୍ତା, ବଢିଆ ହୁଅନ୍ତା। ଗୋଟେ ଗୋଟେ ଡାଇଲଗ କ'ଣ ମନେ ଅଛି ସଂଳାପ? ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆ ଫଟୋ ପଠାଇଛନ୍ତି ଗଞ୍ଜାମ ଜିଲ୍ଲା ଗୋବରା ଗାଁରୁ ସସ୍ମିତା ବିଶ୍ୱାଳ, ଆଉ ମାଲକାନଗିରି ଜିଲ୍ଲା ଅର୍କେଲଗୁଡ଼ା ଗାଁରୁ ମନଛୁଆ ଫଟୋ ପଠାଇଛନ୍ତି ମାଧବ ଟୁଡୁ। ଗାଁର ଇଷ୍ଟଦେବ ବରଡ଼େଶ୍ୱର ମନ୍ଦିରର ପ୍ରାଙ୍ଗଣରେ ମୁଁ ପାଇଛି ଆମ ଗାଁରେ ସୃଷ୍ଟି ହୋଇଥିବା 7ଟି ସ୍ୱୟଂସହାୟକ ଗୋଷ୍ଠୀ, ସମସ୍ତଙ୍କର ମୁଖ୍ୟ ଏବଂ କର୍ମକର୍ତ୍ତାମାନେ ମୋରି ପାଖରେ ଭେଟିବା ଆସନ୍ତୁ, ପଚାରିବା କ'ଣ କରନ୍ତି ସେମାନେ। ଆଜ୍ଞା ମାନେ ନମସ୍କାର। ନମସ୍କାର। ଏଇ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି କ'ଣ ଆପଣମାନେ କରନ୍ତି? ଆମର ଏଠି ସବୁ ଉଲୁ ବଢ଼ି ପାମ୍ପଡ଼ ଆଉ ଚାନ୍ଦୁଆ ବ୍ୟାଗ ଆଉ ଧୂପ ଏଇସବୁ ଆଇଟମ୍ ହେଉଛି କରୁଛନ୍ତି। ତାକୁ ବିକ୍ରି କରିବା ପାଇଁ କେମିତି କ'ଣ କରନ୍ତି? କେଉଁଠି ପଠାନ୍ତି? ମାର୍କେଟିଂ ଯାଉ, ଯେଉଁ ମେଳାକୁ ଯାଉ, ସବୁ ଯେଉଁ ମେଳା ଜିଲ୍ଲା ସ୍ତରୀୟ ମେଳା। ଆପଣ କ'ଣ କରନ୍ତି? ଆଜ୍ଞା ମୁଁ ଅଙ୍ଗନବାଡ଼ି ୱାର୍କର ଅଛି, ଆମର NGO ତରଫରୁ 2ଟା ଗ୍ରୁପ୍ ହେଇଥିଲା, ମୁଁ ଆଉ 5ଟା ଗ୍ରୁପ୍ କରିଛି କରିଛନ୍ତି। ସେମାନେ ଗୋଟେ କୁକୁଡ଼ା ଫାର୍ମ କରିଛନ୍ତି ଆଉ ମାଛ ଚାଷ କରିଛନ୍ତି ଆଉ ଉଲୁ ଆଉ ଟେଲରିଂ ଶିକ୍ଷା ଦିଆଯାଇଥିଲା ଆମର ଏଇ ସ୍କୁଲରେ। ମାନେ ତଥାପି ଏଇନା ବର୍ତ୍ତମାନ ମହିଳାମାନେ ଲାଭବାନରେ ଅଛନ୍ତି ବୋଲି ଆପଣ? ବାଃ, କେତେ ସୁନ୍ଦର କଥା ଯେ ଆପଣମାନେ ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ତେଣୁ ଗୋଟିଏ କଥା କେବଳ ମୁଁ ଆପଣମାନଙ୍କୁ କହିବି, ଦୟାକରି ନିଜ ପରିବେଶ ପରିମଳକୁ ସୁରକ୍ଷିତ ରଖିବେ, ଏତିକି କେବଳ ଦାୟିତ୍ୱ ଆପଣମାନଙ୍କ ହାତରେ। ଆଜ୍ଞା ହରି, ନମସ୍କାର। ନମସ୍କାର। ରାସ୍ତା ଏମିତି କେବେଠାରୁ ହେଲାଣି? ରାସ୍ତା 10 ବର୍ଷ ହେଲାଣି। ଆଚ୍ଛା, ଇଏ ରାସ୍ତା ଏମିତି ହେଇନାହିଁ ବୋଲି କାହାକୁ ଜଣେଇଛନ୍ତି ନା? ଆସିଥିଲେ ଭୋଟ ମାଗିବାକୁ, ଆମେ ରାସ୍ତା କରିଦେବୁ, ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବୁ। ଆପଣମାନେ ସେଠୁ କ'ଣ କଲେ ଭୋଟ ଦେଲେ? ଭୋଟ ଦେଇଛୁ, ଏପର୍ଯ୍ୟନ୍ତ କ'ଣ କାମ ହେଇନି? ତାଙ୍କୁ ପଚାରିଲେନି? ଆଜ୍ଞା, ପଚାରିଲୁ, ଜାଣିପାରିନୁ କିଏ ହଉଛନ୍ତି, ସେ ସବୁ ହଁ ମାରିଦେଉଛନ୍ତି, ଶୁଣୁନାହାନ୍ତି। କ'ଣ କହିଲେ? ଆମେ ରାସ୍ତା ଏତେ ନ ହଉଛୁ, ଆମେ ଭୋଟ ଦେବୁ ନା? ଆମେ ତ ସବୁ ବର୍ଷ ସେମିତିଆ କହୁଛନ୍ତି, କିନ୍ତୁ କରନ୍ତି କ'ଣ? ଆମେ ପୁଣି ପଇସା ପାଇଲେ? ନା ନା ନା, ଆମକୁ କେହି ପଇସା ଦିଅନ୍ତିନି। ନା, ଆମକୁ ଦିଅନ୍ତିନି ଯେ, ଯୋଉ ଆଉ ଜଣଙ୍କୁ ପାଖରେ ଦେଲା ବେଳକୁ ଆମର ଇଚ୍ଛା ହୁଏ ଏ ତାକୁ ଦେଲାଣି ମୁଁ ନେଇଯାଏ। ଆମେ ହଇରାଣ ହଉଛୁ, ଆମ ଯଦି ରାସ୍ତା ନବା ଆମେ ଭୋଟ ଦେମୁ କାହିଁକି? ଦେଖାଯାଉ କ'ଣ ହଉଛି, ଏତ ନାଇଁ
ଆମ ଗାଁରେ ଅସୁବିଧା କ'ଣ ଅଛି? ଅସୁବିଧା କହିଲେ ମୁଖ୍ୟତଃ ରାସ୍ତାଘାଟର ସମସ୍ୟା, ଇଏ ପ୍ରଥମ କଥା। ଆମର ଅବ୍ୟବସ୍ଥା, ଆମର ସରପଞ୍ଚ ହେଉଛନ୍ତି ଆଜ୍ଞା କଂଗ୍ରେସର, ଆଉ ଆମର ପିଏସ୍ ମେମ୍ବର ହେଉଛନ୍ତି ଆଜ୍ଞା ବିଜେଡ଼ିର। ଇଏ ଦଳୀୟ ମନୋଭାବ ରହୁଛି ଲୋକଙ୍କ ମଧ୍ୟରେ, ସେ କାମ ହେଇପାରେ, ସମନ୍ୱୟ ସେମାନଙ୍କର ଅଭାବ ରହୁଛି, ଯାହାଦ୍ୱାରା କି ହେଇପାରୁନି ଏ କାମ ସବୁ। ମାନେ ସେ ଦଳୀୟ ପାଞ୍ଚ ସାତ ବର୍ଷ ଧରି ଯୋଉ ଆମର ସରପଞ୍ଚ ହେଲେ ସେ ଆମ ଗାଁ ଲୋକ, ଆମ ପାଖିଆ ଲୋକ, ତାଙ୍କ ସାଙ୍ଗରେ ଯିଏ ରହିଲେ ବିଜେଡ଼ିରେ ସିଏ ବି ଆମ ପାଖିଆ ଲୋକ, କିନ୍ତୁ ଆମ ଭିତରେ ମାଡ଼ଗୋଳ ଲାଗି ଆମେ ନିଜେ ହଇରାଣ ହଉଛେ, ନିଜର ସମନ୍ୱୟ ଅଭାବରେ ଏ କାମ ହେଇପାରୁନି ହେଇପାରୁନି। ପ୍ରଥମ ଅସୁବିଧାଟା ହେଲା ରାସ୍ତାଘାଟ, ନାଇଁ କି ଆଉ କ'ଣ ଅସୁବିଧା ଅଛି ଆଜ୍ଞା? ଦ୍ୱିତୀୟତଃ ଆଜ୍ଞା ଜଳସେଚନ ଅବସ୍ଥା ନାହିଁ, ମାନେ ଜଳସେଚନ ମାନେ ଆମର ପାଣି ନାହିଁ, ସୁବିଧା ନାହିଁ, ଆମ ପାଖରେ କେନାଲ ଅଛି, କେନାଲ ଅଛି, ପାଣି ଆସୁନି, କେନାଲ ବ୍ୟବସ୍ଥା ନାହିଁ। ତାହେଲେ ବଡ଼ ଅସୁବିଧା, ମାନେ ପାଣି ଆମ ପାଇଁ ସବୁଠୁ ବଡ଼ ଅସୁବିଧା, ନାଇଁ କି? ରାସ୍ତାଘାଟ ପାଇଁ ଅସୁବିଧା, ରାସ୍ତା କଡ଼ରେ ମାନେ ଝାଡ଼ା ଯାଉଛନ୍ତି, କଣ ସେଣ୍ଟରରୁ ଏତେ ପଇସା ଆସିଲା, ଆସିଛି, କାର୍ଯ୍ୟକାରୀ ହେଇନି। ଏବେ ସବୁ କଣ ୱାର୍କଆଉଟ ଗୋଟେ ଦେଇଛନ୍ତି ଯେ ତମେ ଇଏ କର, ପାଇଖାନା ଗୋଟେ କରିବ, 1200 ଟଙ୍କା 12000 ଲେଖେ ପାଇବ ପରିମଳ ଠିକ ରୁ। ଏମିତି ଆମେ ଯାହା 2500 ଆମେ ମଲେଣି, ଆହୁରି ପୁଣି ସେଥିରେ ଯଦି ବେମାର ପଡ଼ିଯିବା ସବୁ ସରିଯିବ, ନାଇଁ ସରକାରଙ୍କ ପାଖରେ କହିବା ପାଇଁ ବ୍ୟବସ୍ଥା କରୁଛି ଆଜ୍ଞା। ଏ ଟିଭି ମାଧ୍ୟମରେ ଆମେ ତ ଜଣେଇବା, ଏ ଟିଭିର କର୍ମକର୍ତ୍ତା ମାନେ ତ ଦେଖୁଛନ୍ତି, ଜାଣୁଛନ୍ତି, ତେଣୁ ତାଙ୍କ ପାଖରେ ଆମେ ଜଣାଉଛେ, ମାନେ ସେ ନିଶ୍ଚୟ ଏ ଖବରଟି ସରକାରଙ୍କ କାନରେ ପହଞ୍ଚାଇ ଦେବେ ଆଜ୍ଞା। ଧନ୍ୟବାଦ ଧନ୍ୟବାଦ। ବଢ଼ିଆ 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 ବଢ଼ିଆ, ଯାହା ହଉ ଯାହା ହଉ, ସମସ୍ତେ ଏକ ହେଇଛନ୍ତି, ଏକାଠି ହେଇଛନ୍ତି, ଏଠି ଖେଳୁଛନ୍ତି, ସାରି ଭଲ ଲାଗିଲା। ଆମ ଗାଁରେ ଯେଉଁ 4 କ୍ଲବ ଅଛି, ସେ କ୍ଲବର ସମସ୍ତେ ଏଠି ଏକାଠି ହେଇଛନ୍ତି ବୋଧେ, ସମସ୍ତେ ଚାରି ଭିତରେ ଅଛନ୍ତି ତ ସମସ୍ତେ, ଯାହା ହଉ ବହୁତ ଭଲ କଥା ହେଲା। କିନ୍ତୁ ଗୋଟେ କଥା, ମୁଁ ଆପଣ ଗାଁ ବୁଲିଲି ଆଜ୍ଞା, କେତେ ସୁନ୍ଦର ଗାଁ, ଐତିହ୍ୟ ଗାଁ, କିନ୍ତୁ ଗାଁ ଭିତରେ ରାସ୍ତାଘାଟର ଭାରି ଅସୁବିଧା ଅଛି, ନୁହେଁ କି? ଆପଣ ତ ଅନୁଭବ କରିପାରିଥିବେ, ରାସ୍ତାଘାଟ ନିହାତି ଅସୁବିଧା ଅଛି। ଆମେ ଯେଉଁ 4 ଯୁବକ ଗୋଷ୍ଠୀ ଅଛୁ, ବର୍ତ୍ତମାନ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଆଗାମୀ ଇଲେକ୍ସନ୍ ଯେଉଁ ଆସୁଛି, ତା ପୂର୍ବରୁ ଆମେ 3 ଯେଉଁ 2 ଗାଁ ରହିଲା, 3 ୱାର୍ଡ଼ ରହିଲେ, ଆମେ ସମସ୍ତେ ଭୋଟ୍ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ତା ପୂର୍ବରୁ ହେଇଯାଏ, ଆମେ ଉପରସ୍ତର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବୁ। ଗଲା ପରେ ଯଦି ଆମର ନହେଲା, ଲାଷ୍ଟ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେ ସମୟରେ ଆମେ ଭୋଟ୍ ବର୍ଜନ କରିବା ପାଇଁ ସବୁ। ଶୁଣନ୍ତୁ, ଗୋଟେ କଥା ହେଉଛି କ'ଣ, ଆମର ସେଇଟା ଆମର ଅଧିକାର, ନାଗରିକ ଅଧିକାର, ଭୋଟ ଆମେ ତାକୁ ବର୍ଜନ କରିବାଟା ତ ମୁଁ ଆପଣମାନଙ୍କୁ ଶିଖେଇବିନି ବା କହିବି ନାହିଁ ବା ମନା କରିବି ଯେ ନା କର ନାହିଁ, ଭୋଟ ବର୍ଜନ ନୁହଁ, ଭୋଟ ହଉ, କିନ୍ତୁ ଯିଏ ଦାୟିତ୍ୱ ନେଉଛନ୍ତି, ଯିଏ କଥା ଦଉଛନ୍ତି, ତାଙ୍କ କଥା କେମିତି ରଖନ୍ତୁ ସେତିକି କେବଳ ଆପଣମାନେ। ସେଠି ହେଲେ ଆମର ଜଳସେଚନ ଠିକ୍ରେ ପାଣି ଆସିପାରିବ, ପିଇବା ପାଣିର ବ୍ୟବସ୍ଥା ଠିକ୍ ହେଇପାରିବ, ତାହେଲେ ଗାଁର ଦାୟିତ୍ୱ ଆପଣମାନେ ନିଶ୍ଚୟ ନେବେ, ଗାଁ ସୁରକ୍ଷିତ ରହିବ, ଗାଁ ଠିକ୍ରେ ଚାଲିବ, ଆପଣମାନଙ୍କ ହାତରେ ଦାୟିତ୍ୱ, ପିଲାମାନଙ୍କ ହାତରେ ଗାଁର ଦାୟିତ୍ୱକୁ ଦେଇ ଫେରିଯିବାର ସମୟକୁ ଆଦରି ନେଉଛି। ଫେରିବାର ତ ସମୟ ହେଇଗଲା, ଆମେ ଫେରିଯାଉଛି, ପୁଣି ଭେଟ ହବ ଏମିତି ଏକ ଅଧ୍ୟାୟରେ ଆପଣଙ୍କ ଗାଁରେ, ଯଦି ଆପଣମାନେ ଚିଠି ଦେବେ, ଠିକଣା ଲେଖନ୍ତୁ, ଛୋଟ ମୋର ଗାଁଟି, ETV ନ୍ୟୁଜ୍ ଓଡ଼ିଆ, ପ୍ଲଟ୍ ନମ୍ବର 432, ଲୁଇସ୍ ରୋଡ଼, ଭୁବନେଶ୍ୱର 75102। ସମୟ ହେଇଗଲା ଆଜ୍ଞା, ନିଶ୍ଚୟ ବୁଲିଯିବି ଆପଣଙ୍କ ଚିଠି ପାଇଲେ, ଏମିତି ଏକ ଅଧ୍ୟାୟକୁ ଅପେକ୍ଷା କରିଥାନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଆପଣମାନଙ୍କ ସ୍ନେହରେ ମୁଁ, ନମସ୍କାର। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।